ବଲିଉଡର ମୁନା ଭାଇ ତଥା ଅଭିନେତା ସଞ୍ଜୟ ଦତ୍ତ ଆଜି 62 ବୟସରେ ପାଦ ଥାପିଛନ୍ତି। ସେ ବଲିଉଡର ଏମିତି ଜଣେ ଅଭିନେତା ଯିଏକି ଇଣ୍ଡଷ୍ଟ୍ରିରେ ଶୀର୍ଷ ଛୁଇଁଛନ୍ତି। ତେବେ ତାଙ୍କ ଜୀବନ କାହାଣୀ ବେଶ ଘଟଣା ବହୁଳ ଓ ଆଶ୍ଚର୍ଯ୍ୟଜନକ। 80 ଦଶକରୁ ଅଭିନୟ ଦୁନିଆରେ ଆକ୍ଟିଭ ଥିବା ସଞ୍ଜୁ ବାବା ନିଜର କର୍ମ, ବ୍ୟକ୍ତିଗତ ଏବଂ ବିବାଦକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଆଜି ତାଙ୍କର 62ତମ ଜନ୍ମଦିନରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। 1981ରେ ଫିଲ୍ମ ରକିରେ ଡେବ୍ୟୁ କରିଥିଲେ ସଞ୍ଜୟ। ଏହାପରେ ସେ 100ରୁ ଅଧିକ ଫିଲ୍ମରେ କାମ କରିସାରିଲେଣି। ସେ ତାଙ୍କ ବ୍ୟକ୍ତିଗତ ଜୀବନରେ ବହୁତ ଉତ୍ତାର ଚଢ଼ାବ ଦେଖିଛନ୍ତି। ହେଲେ ଏବେ ସେ 137 କୋଟି ସମ୍ପତ୍ତିର ମାଲିକ। ଏହା ସହ ଗୋଟିଏ ଫିଲ୍ମ ପାଇଁ ସେ 6ରୁ 8 କୋଟି ଟଙ୍କା ଡିମାଣ୍ଡ କରିଥାନ୍ତି। ଏହା ଛଡ଼ା ବିଜ୍ଞାପନରୁ ମଧ୍ୟ ଖୁବ୍ ଲାଭ କରିଥାନ୍ତି ସଞ୍ଜୁ। ସୁନୀଲ ଦତ୍ତ ଓ ନର୍ଗିସ୍ଙ୍କର ପୁଅ ସଞ୍ଜୟ ଦତ୍ତ ସେ ତାଙ୍କ ବାୟୋପିକ୍ ସଞ୍ଜୁ ପାଇଁ ଖୁବ୍ ଚର୍ଚ୍ଚାରେ ଆସିଥିଲେ। ତାଙ୍କର ଏହି ବାୟୋପିକ୍ ପରେ ସଞ୍ଜୁଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ସମସ୍ତଙ୍କୁ ଅନେକ ସିକ୍ରେଟ୍ ଜଣାପଡିଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରାଇଥିଲା। ଏହା ସହ ସଞ୍ଜୟ ନିଜେ କହିଛନ୍ତି ସେ ପ୍ରାୟତଃ 308 ଜଣ ଝିଅଙ୍କ ସହ ସମ୍ପର୍କ ରଖିଥିଲେ। କେବଳ ଏତିକି ନୁହେଁ, ନିଶା ଠାରୁ ଆରମ୍ଭ କରି ଜେଲର କଳାକୋଠରୀ ପର୍ଯ୍ୟନ୍ତ ସବୁକିଛି ଅନୁଭବ କରିସାରିଛନ୍ତି ଏହି ଅନୁଭବୀ କଳାକାର। ଆଉ ଏବେ ତାଙ୍କ ପାଖରେ 10ରୁ ଅଧିକ କାର ଅଛି, ଯାହାର ମୂଲ୍ୟ ଏବେ କୋଟିରେ ଆସିବ। ଏବଂ ଆଗାମୀ ଦିନରେ ସଞ୍ଜୟ ଏକ ଫିଲ୍ମ ଭୁଜ୍ ଦ ପ୍ରାଇଡ୍ ଅଫ୍ ଇଣ୍ଡିଆରେ ନଜର ଆସିବେ। ଫିଲ୍ମରେ ସେ 1965 ଏବଂ 1971ରେ ଭାରତ ପାକିସ୍ତାନ ଯୁଦ୍ଧ ସମୟର ହିରୋ ରଣଛୋଡ ଦାସ ବାଗିଙ୍କ ଭୂମିକାରେ ନଜର ଆସିବେ। ସୁଖ ହେଉ ଅବା ଦୁଃଖ, ଏହି ଦୁଇଟିକୁ ଖୁବ୍ ନିକଟରୁ ଅନୁଭବ କରିଛନ୍ତି ସଞ୍ଜୁ। ଆଉ ଆଜି ତାଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଅନେକ ଶୁଭକାମନା ଜଣାଉଛୁ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।